ନମସ୍କାର, ନ୍ୟାୟବତୀ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ଭୁବନେଶ୍ୱରର ଜଣାଶୁଣା ସମାଜସେବୀ ଆଦିତ୍ୟ ସୁନ୍ଦର ଦାସ ଆତ୍ମହତ୍ୟା କରିଛନ୍ତି। ରାଜଧାନୀର ସୁନ୍ଦରପଦା ରେଳ ଧାରଣାରୁ ଆଦିତ୍ୟ ସୁନ୍ଦରଙ୍କ ମୃତଦେହ ମିଳିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ଦିନ ତଳେ ଆଦିତ୍ୟ ସୁନ୍ଦର ଦାସଙ୍କ ବିବାହ ମଧ୍ୟ ହୋଇଥିଲା। ରେକର୍ଡ ସଂଖ୍ୟକ 571 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 403 ଓ ସ୍ଥାନୀୟ ଅଞ୍ଚଳର 168 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଲା ଓଡ଼ିଶାରେ। ଆଉ ଚାରି ମୁଣ୍ଡ ନେଲା କରୋନା। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚିଲା। ସେପଟେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 571 ଜଣ ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ କରୋନାର ସାଂଘାତିକ ସ୍ଥିତି। ସଂକ୍ରମଣକୁ ରୋକିବାକୁ ବ୍ରହ୍ମପୁରର ସମସ୍ତ ସୁନା ଦୋକାନକୁ ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ସିଲ୍ ହେଲା ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଟେକ୍ ମହିନ୍ଦ୍ରା ଅଫିସ୍। ଗତ 3 ଦିନର ଲଗାତାର ସାତ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଅଫିସକୁ ସିଲ୍ କଲା ବିଏମ୍ସି। ଆସନ୍ତା 20 ଯାଏ 67 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ରୋଗୀ ଓ କୋଭିଡ ଯୋଦ୍ଧାଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ। ବଢୁଛି କରୋନା ସଂକ୍ରମଣ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଟପିଲା। 24 ଘଣ୍ଟାରେ 467 ମୃତ୍ୟୁ ଏବଂ 22,252 ଜଣ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଦିଲ୍ଲୀରେ ଲକ୍ଷେ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆସିଲା 5000 ଆଣ୍ଟିଜେନ୍ କିଟ୍। ଭୁବନେଶ୍ୱର, କଟକ ଓ ଗଞ୍ଜାମରେ ଆରମ୍ଭ ହେବ ପରୀକ୍ଷା। ଗଞ୍ଜାମରେ କଡ଼ାକଡ଼ି ହେଲା କଟକଣା। ଆଜିଠାରୁ ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ। କାଲିଠାରୁ ସହରାଞ୍ଚଳରେ ଘରକୁ ଘର ସ୍କ୍ରିନିଂ। ଆବଶ୍ୟକତା ଅନୁସାରେ ରହିବ ସଟ୍ଡାଉନ୍। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। ଦୋକାନୀଙ୍କୁ କଡ଼ା ଚେତାବନୀ। ଶ୍ରମିକଙ୍କୁ ଡାକୁଛନ୍ତି ଶିଳ୍ପ ସଂସ୍ଥା। ତାଲା ବନ୍ଦ ପରେ କାରଖାନାର ଉତ୍ପାଦନ ସ୍ୱାଭାବିକ କରିବାକୁ ବଡ଼ ସମସ୍ୟା ହେଲାଣି ମାନବ ସମ୍ବଳ। ବିମାନ ଟିକଟ, ଖାଦ୍ୟ ଓ ରହଣି ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ଭାରତ ଚୀନ ବିବାଦର ପ୍ରକଳ୍ପ ଉପରେ ପରୋକ୍ଷ ପ୍ରଭାବ। ବୈଷୟିକ କାରଣରୁ ବନ୍ଦ ହେଲା ତାଳଚେର ସାର ଓ କୋଇଲା ବାଷ୍ପୀକରଣ କାମ। ଜାତୀୟ ଖବର ଅନୁସାରେ ଚୀନ କମ୍ପାନୀ କାର୍ଯ୍ୟସ୍ଥଳକୁ ଶ୍ରମିକ, ଯନ୍ତ୍ରପାତି ଓ ଟେକ୍ନିସିଆନ ପଠାଇବାରେ ଅସମର୍ଥ। କେରଳ ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ଷକ ପାଇଁ ବଳବତ୍ତର ରହିବ ତାଲାବନ୍ଦ କଟକଣା। ବିନା ମାସ୍କରେ ଘରୁ ଗୋଡ଼ କାଢ଼ିବା ସମ୍ପୂର୍ଣ୍ଣ ମନା। ବାହାରେ ବୁଲିଲେ 10,000 ଟଙ୍କା ସହ ହୋଇପାରେ 2 ବର୍ଷ ଜେଲ୍। ବିଶ୍ୱବିଦ୍ୟାଳୟ ସ୍ତରରେ ବର୍ଷ ଶେଷରେ ପରୀକ୍ଷା କରିବା ନେଇ ଅନୁମତି ଦେଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ୟୁଜିସି ଗାଇଡଲାଇନ୍ ଅନୁସାରେ କରିବାକୁ କେନ୍ଦ୍ର ଉଚ୍ଚଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ। ଗଲୱାନ ଘାଟିରେ ଖୁବ୍ ଶୀଘ୍ର ଫେରିବ ପୂର୍ବାବସ୍ଥା। ଦୁଇ ଦେଶର ସହମତି ପରେ ପଛକୁ ହଟୁଛନ୍ତି ସେନା। ଭାରତୀୟ ଏନ୍ଏସ୍ଏ ଅଜିତ ଡୋଭାଲ ଓ ଚୀନ ବିଦେଶ ମନ୍ତ୍ରୀ 2 ଘଣ୍ଟା ଧରି ଆଲୋଚନା କରିବା ପରେ ହୋଇଛି ସମ୍ଭବ। ଚୀନ ଉପରେ କରୋନା ରାଗ ସୁଝାଇବାକୁ ଚାହିଁ ବସିଛି ଆମେରିକା। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧ ଜାହାଜ ମୁତୟନ କରି ଖୋଜୁଛି ସୁଯୋଗ। ସେପଟେ ଟ୍ରମ୍ପ କହିଲେ, ଚୀନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ସାରା ବିଶ୍ୱ। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।